ତୁମେମାନେ ସମସ୍ତେ ଜାଣିଥିବ କି ପ୍ଲସ୍ ଟୁ ପିଲାମାନଙ୍କର ପରୀକ୍ଷା ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଯାଉଛି, ତ ପ୍ଲସ୍ ଟୁ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ଏଇ ତିନିଟା ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଆମେ କମ୍ପ୍ଲିଟ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମମାନଙ୍କ ପାଖକୁ ନେଇକି ଆସିବୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତା ସହିତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ସମେଟିଭ୍ ଆସେସମେଣ୍ଟ ଟୁ ପରୀକ୍ଷା ଯେଉଁ ହେବ ତା'ର ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ନେଇକି ଆସିବୁ। ତ ଏଇଟା ହେଉଛି ଗୋଟେ ଅପଡେଟ୍ ଇନଫର୍ମେସନ୍ ତୁମମାନଙ୍କ ପାଇଁ। ତ ନିର୍ମଲ କ୍ରିଏସନ୍ ଏବଂ ନିର୍ମଲ କ୍ରିଏସନ୍ 2.0 ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ତୁମମାନେ ଜାଣିଛ, ତ ଦୁଇଟି ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ କି ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଯାଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ଲସ୍ ଟୁ ପିଲାମାନଙ୍କ ପାଇଁ, ତ ପ୍ଲସ୍ ଟୁ ପିଲାମାନଙ୍କର ଯେଉଁ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଆମେ ଅଲରେଡ଼ି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ ଅଲରେଡ଼ି ସରିଯାଇଛି ଏବଂ ଇଂଲିଶ ଏମ୍ଆଇଏଲ୍ ତ କମ୍ବାଇନ୍ ରହୁଛି ଆର୍ଟ୍ସ, ସାଇନ୍ସ, କମର୍ସର ସେଇଟା ବି ସବୁ ସାରିସାରିଲୁଣି। ତ ଖୁବ୍ ଶୀଘ୍ର ତାର ଭିଡ଼ିଓ ତୁମମାନଙ୍କୁ ମିଳିଯିବ, ଯେଉଁଟାକି ଜାନୁଆରୀ 10 ତାରିଖ ଭିତରେ ମୁଁ ତୁମମାନଙ୍କ ପାଖକୁ ପ୍ରୋଭାଇଡ଼ କରିବି। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି ତୁମମାନଙ୍କ ପାଇଁ, VST ଆକାରରେ ଆମେ ପ୍ରୋଭାଇଡ଼ କରିବା। ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଭଲ ଭଲ କ୍ଲାସେସ୍ ତୁମମାନଙ୍କ ପାଇଁ ପ୍ରିପେୟାର କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କରିକି ସବୁ ସାଙ୍ଗମାନଙ୍କୁ ଜଣାଅ ଏବଂ ହ୍ୱାଟ୍ସଆପ୍ରେ ମେସେଜ୍ କର। ମୋର ହ୍ୱାଟ୍ସଆପ୍ ନମ୍ବର ତୁମମାନେ ସମସ୍ତେ ଜାଣିଛ, ତ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କର। ହ୍ୱାଟ୍ସଆପ୍ରେ ମେସେଜ୍ କଲା ପରେ ଆମର ଟିମ୍ ତୁମକୁ PDF ସବୁ ପଠାଇ ଦେବେ ଏବଂ PDF ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ PDF ସେଇଟା, ତ ଯେଉଁଟାକି ତୁମେମାନେ ଆରାମସେ ତାକୁ ପ୍ରାକ୍ଟିସ୍ କରିପାରିବ, କାହିଁକିନା ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟ। ଯେତେ ଆମେ ପ୍ରାକ୍ଟିସ୍ କରିବା ସେତେ ବଢ଼ିଆ ରେଜଲ୍ଟ ଆମର ଆସିବ। ଧନ୍ୟବାଦ।